2036 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଶତବାର୍ଷିକ ପାଳନ କରୁଥିବୁ, ସେତେବେଳେ ଓଡ଼ିଶା କେବଳ ଶିଳ୍ପ ସମୃଦ୍ଧ ବା GDPରେ ଅତ୍ୟନ୍ତ ଅଧିକ ହୋଇଗଲେ ହେବ ନାହିଁ, ଓଡ଼ିଶା ସୁସ୍ଥ ହେବାର ଆବଶ୍ୟକତା ଅଛି ଏବଂ ସୁସ୍ଥ ଓଡ଼ିଶା ଗଠନ କରିବା ପାଇଁ ସବୁଠୁ ସରଳ ପଦ୍ଧତି ହେଲା ଯୋଗ। ତେଣୁ ଏଥର ଯୋଗ ଦିବସରେ ଯେଉଁ ଆମର ଥିମ୍ ରହିଛି ଯେ ନିଜ ପାଇଁ ଯୋଗ, ସ୍ୱୟଂ ପାଇଁ ଯୋଗ, ସମାଜ ପାଇଁ ଯୋଗ। ଯୋଗଟି ଆମେ କେବଳ ନିଜର ଶାରୀରିକ ସୁସ୍ଥତା ପାଇଁ କରୁଛନ୍ତି ସେ କଥା ନୁହେଁ, ସାମାଜିକ ସ୍ତରରେ ସମୁଦାୟ ସ୍ତରରେ ସୁସ୍ଥ ରଖିବା ପାଇଁ ଆମେ ଯୋଗ କରିବା ଏବଂ ଶରୀର ଓ ମନକୁ ଯୋଡ଼ିବାର ଯେଉଁ ପଦ୍ଧତି ରହିଛି ଯୋଗ। ଯୋଗ କେବଳ ଆଗରୁ ଚିନ୍ତା କରାଯାଉଥିଲା ଏମାନେ ଟିକିଏ ପରିଣତ ବୟସରେ ବୟୋବୃଦ୍ଧ ଲୋକ ଯୋଗ କରିବେ, ଆଜିର ଦିନରେ ଛାତ୍ରଛାତ୍ରୀମାନେ ଯୁବପିଢ଼ିମାନେ ଯେଉଁଭଳି ଭାବରେ ମାନସିକ ଅବସାଦଗ୍ରସ୍ତ ହେଉଛନ୍ତି, ଯେଉଁଭଳି ଭାବରେ ଡିପ୍ରେସନ୍କୁ ଯାଉଛନ୍ତି, ଯେଉଁଭଳି ଭାବରେ ଏଙ୍ଗଜାଇଟିକୁ ଯାଉଛନ୍ତି, ସେଥିରୁ ବର୍ତ୍ତିବା ଲାଗି ଯଦି ସବୁଦିନ ପ୍ରତ୍ୟେକ ଦିନ କିଛି କିଛି ସମୟ ଯୋଗ କରାଯାଏ, ନିଶ୍ଚୟ ଭାବରେ ଜୀବନ ସରଳ ହେବା ସହିତ ଭବିଷ୍ୟତ ସମୃଦ୍ଧ ହେବ। ଧନ୍ୟବାଦ। ଭାବରେ ଏ ସରକାର ଯୋଗକୁ ଗୁରୁତ୍ୱ ପ୍ରଦାନ କରୁଛି, ସମାଜର ସୁସ୍ଥତା ଉପରେ ଗୁରୁତ୍ୱ ପ୍ରଦାନ କରୁଛି। ଯଦି କୌଣସି କଥା ଆପଣଙ୍କ ସମ୍ମୁଖକୁ ଆସିଛି, ମୁଁ ବିଚାର ବିଭାଗୀୟ ଅଧିକାରୀମାନଙ୍କ ସହିତ କଥା ହୋଇକି ତାହାକୁ କେଉଁଭଳି ଭାବରେ ପୁନଃସ୍ଥାପନା କରାଯାଇପାରିବ ନିଶ୍ଚୟ ବ୍ୟକ୍ତିଗତ ପ୍ରୟାସ ରହିବ। ଧନ୍ୟବାଦ। ମୁଁ କହିଲି ଯେ ଭାରତ ଦେବାରେ ବିଶ୍ୱାସ କରେ, ଆମେ ଅନେକ କିଛି ବିଶ୍ୱକୁ ପ୍ରଦାନ କରିଛନ୍ତି, ଯୋଗ ତାହାର ସର୍ବଶ୍ରେଷ୍ଠ ଅମୂଲ୍ୟ ସମ୍ପଦ। ଓଡ଼ିଶା ପ୍ରଦେଶ 2036 ମସିହାରେ ସ୍ୱତନ୍ତ୍ର ଭାବରେ ସମୃଦ୍ଧ ହେବ, ସୁସ୍ଥ ହେବ, ପୁରା ବିଶ୍ୱର ଯଦି ନଜର ଓଡ଼ିଶା ଉପରେ ରହିବ, ଭାରତବର୍ଷରେ ସାମାଜିକ ସୁସ୍ଥତା ଦିଗରେ ଓଡ଼ିଶା ତାର ପ୍ରତିନିଧିତ୍ୱ କରୁ, ସମ୍ପୂର୍ଣ୍ଣ ବିଶ୍ୱ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରୁ, ଇଏ ଆମର କାମନା ରହିବ। ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।